ନମସ୍କାର, ମୁଁ ସାରଥିନୀ ମା ଲକ୍ଷ୍ମୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଚଟପଟା ରେସିପି ଟମାଟୋରେ କରି ଦେଖେଇବି। ତାକୁ ଭାତ ସହିତ ଖାଇପାରିବେ, ଖାଲି ବି ଖାଇପାରିବେ, ସ୍ନାକ୍ସ ଆକାରରେ ଖାଇପାରିବେ। ଦେଖନ୍ତୁ ରେସିପି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଏବେ ମୁଁ 250 ଗ୍ରାମ ଟମାଟୋ ନେଇଛି ଟମାଟୋ ଚପ୍ କରିବା ପାଇଁ। ତା ପାଇଁ ମୁଁ ଦୁଇଟି ଆଳୁ ନେଇଛି। ଫାଷ୍ଟ ଟମାଟୋଟିକୁ ଭିତରୁ ତାର ମଞ୍ଜି ଗୁଡ଼ିକ ବାହାର କରିଦେବି। ମଞ୍ଜି ଗୁଡ଼ିକ ବାହାର କରିବା ପରେ ତାପରେ ମୁଁ ଆଳୁ ମସଲା ପ୍ରସ୍ତୁତ କରିବି। ଆଳୁ ଦୁଇଟିକୁ ସିଝାଇକି ରଖିଛି, ମସଲା ବାଟିକି ରଖିଛି। ଅଦା, ରସୁଣ, ଗୋଟିଏ ଲଙ୍କା, ଲଙ୍କା ଆପଣଙ୍କ ରାଗ ଯେତିକି ଖାଇବେ ସେଇ ଅନୁସାରେ ଦେବେ। କିଛି ବାଦାମ ମଞ୍ଜି, ଧନିଆ ପତ୍ର ନେଇଛି, ପିଆଜ ଦୁଇଟି ପିଆଜକୁ କାଟିକି ନେଇଛି। ଏବେ ଦେଖନ୍ତୁ ମସଲା ପିଆଜ ଆଗ ପକେଇଲି, ତାପରେ ମସଲା ପକେଇଲି, ତାପରେ ଆଳୁ ପକେଇଲି, ଆଳୁରେ ବାଦାମ ପକେଇଲି। ପକେଇକିରି ମୁଁ କିଛି ସମୟ କଷିଲି, 2 ମିନିଟ୍ କଷିଲି। ତାକୁ ଶୁଖା ହେଇଯିବା ପରେ ଧନିଆ ପତ୍ର ପକେଇବି। ଧନିଆ ପତ୍ର ପକାଇ ମୁଁ ବାହାର କରିବି ମସଲାଟିକୁ। ଏବେ ମସଲାଟି ପ୍ରସ୍ତୁତ ହୋଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଟମାଟୋ ଭିତରେ ଆମେ ମସଲା ଗୋଟି ଗୋଟି କରି ଭରିବା। ଚପ୍ କରିବା ପାଇଁ ମୁଁ ବାଟର ରେଡ଼ି କରିଛି। ଏବେ ଟମାଟୋରେ ଆଳୁ ପୁର ଦେଇ ମସଲା ପୁର ଦେଇକିରି ରଖିଲି। 250 ଗ୍ରାମ ଟମାଟୋ ପାଇଁ 200 ଗ୍ରାମ ବେସନକୁ ଗୋଳେଇକିରି ମୁଁ ବାଟର ରେଡ଼ି କରିଛି। ତାପରେ ଟମାଟୋ ଗୁଡ଼ିକରେ ମୁଁ ପୁର ଦେଇଦେଲି। ଏମିତି ପ୍ରୋସେସ୍ରେ ମୁଁ ସବୁ ଟମାଟୋରେ ପୁର ଦେଇଦେବି। ତାପରେ କରେଇଟି ନେଲି, ତା ଦେହରେ ତେଲ କିଛି ରିଫାଇନ୍ ତେଲ ପକେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ବି ଛାଣିପାରିବେ। ଏବେ ଆମେ ଟମାଟୋକୁ ବୁଡ଼େଇକିରି ପକେଇବା। ତେଲ ଗରମ ହୋଇଯିବା ପରେ ଆମେ ତେଲରେ ଟମାଟୋ ପକେଇବା। ମୁଁ କମ୍ ତେଲ ଦେଇଥିବାରୁ ମୁଁ ଗୋଟିଏ ଗୋଟିଏ କରୁଛି। ବେଶୀ ତେଲ କରେଇରେ ପକେଇଲେ 2ଟା 4ଟା ବି ପକେଇ ହେବ। ଏମିତି ଟମାଟୋକୁ ମୁଁ ଏବେ ଛୋଟ ଛୋଟ କରି କାଟିଦେଲି। କାଟି ଦେଇକିରି ତା ଭିତରେ ପୁର ଦେଇକିରି ସେଇ ମସଲା ପୁର ଦେଇକିରି ମୁଁ ସବୁତକ ଛାଣିଦେଲି। ଦେଖନ୍ତୁ ଏବେ ପ୍ରସ୍ତୁତ ହୋଇଗଲା ଆମର ଟମାଟୋ ଚପ୍। ଆପଣମାନେ ଘରେ ଥରେ କରିକିରି ଖାଆନ୍ତୁ। ଆପଣମାନେ ଘରେ ଭାତ ସହିତ ଟମାଟୋ ଚପ୍ ଖାଇପାରିବେ, ସ୍ନାକ୍ସ ଆକାରରେ ଖାଇପାରିବେ, କରିକିରି ଖାଇପାରିବେ। ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟିଏ ସବସ୍କ୍ରାଇବ୍ କରିବେ।